ଆମ ଗାଁରେ ଯେ ଜମିଦାର ତାଙ୍କୁ ମୁଁ ଦେଖିବାକୁ ସୁନ୍ଦର, ତାଙ୍କ ଜମିବାଡ଼ି ଅଛି, ଆଉ ସେ ପ୍ରସ୍ତାବ କ'ଣ ମିଳିବ? ତମେ ପାଗଳ ହେଇଗଲ ନା କ'ଣ? ସାଇ ପଡ଼ିଶା ଲୋକମାନେ କ'ଣ କହିବେ? ଆମ ଝିଅ ତ ପାଠ ପଢୁଛି, ତା ବୟସ ବି ହେଇନି। ତମେ ସେ ସବୁ କଥା ଛାଡ଼, ସେଟା ମୁଁ ସବୁ ବୁଝିବି। ଆଗ କୁହ ତମେ ଭଲ ପ୍ରସ୍ତାବ ମିଳିବ କି? ହେଲେ ମୋ କ'ଣ ଜମା ମାନୁନି। ତମେ କୁହ ଆଗ ରାଜି ନା ନାହିଁ? ଯଦି ରାଜି, ହଁ ତମ ଇଚ୍ଛା। ଯଦି କାହିଁ ସେ କୁଆଡ଼େ ଦେଖାଯାଉନି? ସେ ସ୍କୁଲକୁ ଯାଇଥିବ, ଆସୁଥିବ। ଦେଖିବାକୁ ଭଲ, ଆମ ଝିଅ ସେଠି ଗଲେ ରାଣୀ ହୋଇ ରହିବ। ହଉ ଝିଅ ଆସିଲାଣି ବୋଧେ, ମୁଁ ଡାକୁଛି। ମା ମିନତି। ହଁ ମା, ଏଠିକି ଆସିଲୁ। ହଁ ମା, ଯାଉଛି। ବାପା ତତେ ଭଲ କଥାଟେ କହିବେ। କ'ଣ ହେଲା ବାପା? ବୁଝିଲି ମା ମିନତି, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛି। ନା ବାପା, ମୁଁ ବାହା ହେବିନି। ମୋର ପରେ ଏବେ ପଢ଼ିବାର ବୟସ। ମୁଁ ଏବେ କ'ଣ ବାହା ହେବି? ନା ନା, ମୁଁ ଭଲ ମଣିଷ ହେବି। ଆଗକୁ ମୋର କେତେ ସ୍ୱପ୍ନ ଅଛି, ମୁଁ ଭଲ ପାଠ ପଢ଼ିବି। ବୁଝିଲୁ ମା, ଏତେ ଭଲ ଘର, ପୁଅ ଦେଖିବାକୁ ଭଲ, ଜମିବାଡ଼ି ବହୁତ ଅଛି, ଆଉ ପ୍ରସ୍ତାବ କ'ଣ ମିଳିବ? ନା ନା, ମୁଁ ବାହା ହେବିନି। ମୋର ସ୍କୁଲ ଟିଚର ମାନେ ପୁରା କହୁଛନ୍ତି ମୁଁ ବହୁତ ଭଲ ପାଠ ପଢ଼େ, ମୁଁ ବହୁତ ଭଲ ପାଠ ପଢ଼ିବି, ମୁଁ କଲେକ୍ଟର ହେବି। ସେ ପାଠରୁ ତତେ କ'ଣ ମିଳିବ କହିଲୁ? କ'ଣ ଜାଣିବୁ? ଝିଅ ଜନ୍ମ ପର ଘରକୁ। ତୋ ମା ବି ଏଇ ବର୍ଷରେ ବାହା ହେଇକି ଆସିଥିଲା। ନା ନା, ମୁଁ ବାହା ହେବିନି। ମୁଁ ଏବେ ପାଠ ପଢୁଛି। ନା ନା, ମୁଁ ବାହା ହେବିନି। ତୁ ବାହା ହବୁ କେମିତି? ବାହା ହବୁ, ମୁଁ ରାଜି ହେଲି ମାନେ ତୁ ସେଠି ବାହା ହବୁ। ନା ନା ନା। Very good morning, students. ବସ। Attendance please. Roll number 1, present ma'am. Roll number 2, present ma'am. Roll number 3, present ma'am. Roll number 4, present ma'am. Roll number 5, ଆସିନି ma'am. କାହିଁକି ଆସିନି? ma'am, ତାର ଘରେ ଲୋକେ ତାକୁ ଛାଡୁନାହାନ୍ତି ma'am। ଘରୁ ମଧ୍ୟ ସେ ବାହାରି ପାରୁନି ma'am। ତମ ଘର ପା ତାଙ୍କ ଘର ପାଖରେ? ହଁ ma'am। ହେଲେ କାଲିକି ଆସିଲା ବେଳକୁ ଟିକେ ବୁଝିକି ଆସିବ ହେଲା? ହଁ ma'am। Roll number 6, present ma'am. Roll number 7, present ma'am. Roll number 8, present ma'am. ମିନତି, ମିନତି। ଜାଣିଛୁ, ମୋର ବାପା ମୋ ବାହାଘର ଠିକ କରିଦେଇଛନ୍ତି। ଏଇ ବୟସରେ ମୁଁ କ'ଣ କରିବି? ମୁଁ କହିଥିଲି ମୁଁ ପାଠ ପଢ଼ିବି ବୋଲି କହିଥିଲି, କିନ୍ତୁ ସେମାନେ ମୋର ବାହାଘର ଠିକ କରିଦେଇଛନ୍ତି। ମୋର ସ୍ୱପ୍ନ ବହୁତ ବଡ଼ ଥିଲା, କିନ୍ତୁ କିଛି ଚିନ୍ତା କରନା, ଆମେ ଅଛୁ ତୋ ପାଖରେ, କିଛି ହବନି। ଏଇ କଥାଟା ମ୍ୟାମକୁ ଜଣେଇଦବ। Very good morning, students. Sit down. Roll number 1, present ma'am. Roll number 2, present ma'am. Roll number 3, present ma'am. Roll number 4, present ma'am. Roll number 5, ଆସିନି ma'am. ଆରେ ମୁଁ ତ ଖାଲି କହିଥିଲି ତୋତେ ବୁଝିବା ପାଇଁ, କ'ଣ ବୁଝିଲୁ? ମ୍ୟାମ୍, ମୁଁ ତାଙ୍କ ଘରେ ଯାଇ ବୁଝିଗଲି ମ୍ୟାମ୍। ତାଙ୍କ ସହିତ କଥା ବି ହେଇଛି ମ୍ୟାମ୍। ଆକ୍ଚୁଆଲି କ'ଣ? ତାଙ୍କ ଘର ଲୋକେ ତାଙ୍କ ପାଇଁ ବାହାଘର ଠିକ କରିଦେଇଛନ୍ତି ମ୍ୟାମ୍। ବାହାଘର? ହଁ ମ୍ୟାମ୍, ଆମ ମିନତିର। ହେଇ ବୟସରେ ତାଙ୍କ ବାପା ମା କ'ଣ ବୁଝିପାରୁନାହାନ୍ତି ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ବୋଲି? ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତାଙ୍କ ଘର ଲୋକଙ୍କୁ ଜେଲ୍ ହେଇଯିବ। ସେ ତ ଭଲ ଷ୍ଟୁଡେଣ୍ଟ, ଭଲ ମଧ୍ୟ ପାଠ ପଢ଼େ, କେମିତି ବା ତାଙ୍କ ଘର ଲୋକ ତାଙ୍କୁ ବାହାଘର କରିଦେଉଛନ୍ତି? ହଉ, ମୁଁ ଠିକ ଅଛି, ମୁଁ ଏ ବିଷୟରେ ଅନୁସନ୍ଧାନ କରିବି। ମିନତି ବାପା, ମିନତି ବାପା, ଘରେ କିଏ ଅଛନ୍ତି କି? ହଁ ଅଛନ୍ତି। ବାପା, ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ନମସ୍କାର। ଆରେ ବାସୁ, ଆମେ କ'ଣ ଶୁଣିଛୁ ତୋ ଝିଅକୁ ପାଠ ନ ପଢ଼ିକି ବାହା କରିବାକୁ ଆଗେଇ ଯାଇଛୁ? ଗରିବ
ଭଲ ଘର ଭଲ ପ୍ରସ୍ତାବ ଦେଇକି ରହିପାରିଲିନି, ରାଜି ହେଇଗଲି। ବାବା ଜାଣିଛ ମୁଁ ଭଲ ପାଠ ପଢ଼ି ଆପଣଙ୍କ ନାଁ ରଖିବି। ଆମର ଘର ସମସ୍ୟାକୁ ମୁଁ ସବୁ ଦୂର କରିଦେବି। ଦେଖିଲ ବାସୁ ବାବୁ, ତମ ଝିଅ କଣ କହିଲା? ପାଠ ପଢିବାର ତାର ଇଚ୍ଛା ଅଛି, ତାକୁ ପାଠ ପଢଉନ। ଯଦି ତାକୁ ପାଠ ପଢେଇବ ନାହିଁ, ବାହା କରିଦେବ, ତାହେଲେ ତାର ଆଗକୁ ଭବିଷ୍ୟତରେ ବିପତ୍ତି ଅଛି। ବିପଦ? ନା ନା, ମୁଁ ବିପଦକୁ ମୋ ଝିଅକୁ କେବେ ଟେଲି ପାରିବିନି। ତାହେଲେ ତମେ ଏମିତି କଣ ପାଇଁ ନିଷ୍ପତ୍ତି ନେଇଗଲ? ଭଲ ଘର ଆଜ୍ଞା, ଭଲ ପ୍ରସ୍ତାବ ଦେଖି ମୁଁ ରାଜି ହେଇଗଲି। ଆଜ୍ଞା ଆପଣ ଜାଣିନାହାନ୍ତି, ମୁଁ ମିନତିର ଟିଚର। ସେ ଭଲ ପାଠ ପଢେ, ସେ ଭଲ ପାଠ ପଢିକି ଖାଲିକି ମଧ୍ୟ ସେ ଚାକିରି କରିପାରିବ। ତମେ ଏତେ ବ୍ୟସ୍ତ ହଉଛ କାହିଁକି? ତମର ସବୁର ଅସୁବିଧାକୁ ସେ ଦୂର କରିଦେବ। ଧନ୍ୟବାଦ ଆଜ୍ଞା। ମୋର ଆଖି ଆଜି ଆପଣମାନେ ଫିଟେଇ ଦେଇଛନ୍ତି। ମୁଁ ନିଜ ଭୁଲକୁ ବୁଝିପାରୁଛି, ଆଉ ମୋ ଝିଅକୁ ମୁଁ ପାଠ ପଢ଼େଇବି ମଧ୍ୟ। ଆଉ ସବୁ ବାପା ମାଆଙ୍କୁ କହିବି ଯେ ପିଲାମାନଙ୍କୁ ବାଲ୍ୟ ବିବାହ ନ କରି ପିଲାମାନଙ୍କୁ ଭଲ ପାଠ ପଢ଼େଇ ଭଲ ମଣିଷ କରିବି। ହାତ ମିଳେଇବା ସମାଜକୁ ଦେବା ବାର୍ତ୍ତା। ବାଲ୍ୟ ବିବାହକୁ ନା କରିବା, ସ୍କୁଲ ଯିବାକୁ ହଁ କରିବା।